ଏ ଭିଡ଼ିଓରେ ଆମେ ଓଟିଟି କ୍ଲାସ ଯାହା ବି ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବିଷୟରେ ଆଲୋଚନା କରିବା। ତ ଟପିକ୍ ରହିବ ଯେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ, ଯେଉଁଟାକି ମୂଲ୍ୟାୟନ, ବିଭିନ୍ନ ପ୍ରକାର ମୂଲ୍ୟାୟନ ଶିକ୍ଷଣରେ, ଏବଂ ଆଉ ଯେଉଁ ଅଛି ରେଟିଂ ସ୍କେଲ, ଚେକ୍ ଲିଷ୍ଟ, ଏସବୁ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ କ୍ଲାସ୍ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆଇ ବଟନ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଡେନ କରି ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ରେଟିଂ ସ୍କେଲ, ପ୍ରୋଗ୍ରେସ୍ କାର୍ଡ଼, ଚେକ୍ଲିଷ୍ଟ, ପ୍ରଶ୍ନ ଗୁଚ୍ଛ। ତାହେଲେ ଦେଇଛି କ'ଣ ନା, ମୂଲ୍ୟାୟନ ଦୃଷ୍ଟିରୁ କେଉଁଠି ଭିନ୍ନ? ତାହେଲେ ଦେଖନ୍ତୁ ଯେଉଁଟା ଅଛି ଅପସନ୍ ବି ଅଛି, ପ୍ରୋଗ୍ରେସ୍ କାର୍ଡ଼। କାହିଁକି ନା ପ୍ରୋଗ୍ରେସ୍ କାର୍ଡ଼ କେମିତି ଭିନ୍ନ ନା, ରେଟିଂ ସ୍କେଲ, ଚେକ୍ଲିଷ୍ଟ, ପ୍ରଶ୍ନ ଗୁଚ୍ଛ ଇଏ ସବୁ ମୂଲ୍ୟାୟନ ସମୟରେ ହିଁ ଆବଶ୍ୟକ ହୁଏ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ମୂଲ୍ୟାୟନ ପରେ ହିଁ ତା'ର ଯାହା ଫଳାଫଳ ହୁଏ ସେଇଟାକୁ ଆମେ ପ୍ରୋଗ୍ରେସ୍ କାର୍ଡ଼ରେ ହିଁ ଆମେ କ'ଣ କରନ୍ତି ନା ସୂଚିତ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଏବଂ ଉପରୋକ୍ତ ସମସ୍ତ। ତାହେଲେ ଦେଖିବା ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ, ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ ମଧ୍ୟ ଥାଏ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ବି ଥାଏ, ତେଣୁ ଏ ଯେଉଁ ସି ଅପସନ୍ ବି ଥାଏ, ତେଣୁ ଏ ବି ସି ଅପସନ୍ ଏ ତିନିଟା ଯାକ ଥାଏ, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଡି ଅପସନ୍, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ମୂଲ୍ୟାୟନକୁ କେଉଁ ଉକ୍ତିଟି ସୂଚାଉଛି? ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି, ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ, କାର୍ଟି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗତି କରୁଛି, 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ଦେଇଛି କ'ଣ ନା, କେଉଁଠି ମୂଲ୍ୟାୟନକୁ ସୂଚାଉଛି? ତାହେଲେ ନିଶ୍ଚିତ ଭାବେ ଯେଉଁଟା ଅପସନ୍ ଏ ଅଛି ସେଇଟା ହେବ, କାରଣ ଏଇଠି ଯେଉଁ ଯେହେତୁ ଏଇଠି ନମ୍ବର ଦେଇଛି ଏବଂ ସ୍ଥାନ ମଧ୍ୟ ସେ ଶ୍ରେଣୀରେ କେତେ ସ୍ଥାନ ଅଧିକାର କରିଛି, ତେଣୁ ମୂଲ୍ୟାୟନରୁ ହିଁ କୌଣସି ପିଲାର ନମ୍ବର ଏବଂ ତା'ର ଶ୍ରେଣୀରେ ସ୍ଥାନ ମଧ୍ୟ ଜଣାପଡ଼େ, ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନ କ'ଣ? ଆମେ ପୂର୍ବରୁ ଓଡ଼ିଆର ଯେତେବେଳେ ଆମେ ଆସେସମେଣ୍ଟ ଓଡ଼ିଆର ମୂଲ୍ୟାୟନ ସେ ବିଷୟରେ କ୍ଲାସ୍ କରିଥିଲେ ସେତେବେଳେ ଆଲୋଚନା କରିଥିଲେ, ଗଣିତ ମୂଲ୍ୟାୟନରେ ମଧ୍ୟ ସେତେବେଳେ ଯେଉଁ କ୍ଲାସ୍ କରିଥିଲେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାହେଲେ ବହୁ ବିକଳ୍ପ ପ୍ରଶ୍ନ ଆପଣମାନେ ଆଗରୁ ଜାଣିଛନ୍ତି, ଯଦି ଜାଣିନାହାନ୍ତି ତାହେଲେ ସେ ଦୁଇଟା ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାଇକି ପ୍ଲେ ଲିଷ୍ଟକୁ ଯାଇକି, ଯେଉଁ ପ୍ଲେ ଲିଷ୍ଟ ଅଛି ଯେ ଓଟିଟି କ୍ଲାସ୍ ପାଇଁ CEI ଅଛି, ସେ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ କ୍ୱେଶ୍ଚିନ୍ ଆଡ଼କୁ ଯିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, କମ୍ ସମୟରେ ମୂଲ୍ୟାୟନ ହୋଇପାରେ, ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଠିକ୍ ଥାଏ, ତେଣୁ ଦେଇଛି କେଉଁ ତଥ୍ୟଟି ଠିକ୍ ନୁହେଁ। ତାହେଲେ ଦେଖିବା ଫାର୍ଷ୍ଟ ଅଛି ଯେଉଁଟା ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଏଇଟା ହିଁ ଠିକ୍ ହେବନି। କାହିଁକି କହୁଛି, କାରଣ ସମସ୍ତ ଉତ୍ତର ଏଠି କ'ଣ ହୁଏ ନା, ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ। ତାହେଲେ ବହୁ ବିକଳ୍ପ ପ୍ରଶ୍ନରେ ଏମିତି ସବୁ ଉତ୍ତର ଦିଆଯାଇଥାଏ ଯେମିତି ଲାଗିବ ଯେ ସବୁ ଆନ୍ସର୍ ଠିକ୍ ଅଛି, ପାଖାପାଖି ସବୁ ଆନ୍ସର୍ ଠିକ୍ ଥିଲା ଲାଗିବ, ଏବଂ କମ୍ ସମୟରେ ମଧ୍ୟ ମୂଲ୍ୟାୟନ ହୋଇପାରିବ, କାରଣ ଯେହେତୁ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତରମୂଳକ ବସ୍ତୁନିଷ୍ଠ ପ୍ରଶ୍ନ, ତେଣୁ ଏଠି କମ୍ ସମୟରେ ମଧ୍ୟ ମୂଲ୍ୟାୟନ ହୋଇପାରିବ। ତାପରେ ଦେଇଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଠିକ୍ ଥାଏ, ତେଣୁ ଏଠି କ'ଣ ହେଉଛି ନା, ଯାହା ବି 4ଟା ବିକଳ୍ପ ଦିଆହେଇଥାଏ ତା ଭିତରୁ ଗୋଟିଏ ବିକଳ୍ପ ଠିକ୍ ଥାଏ, ତେଣୁ ଏଠି ଯେଉଁ ଅପସନ୍ ଏ ଅଛି ଯେ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, କାରଣ ବହୁ ବିକଳ୍ପ ପ୍ରଶ୍ନ ଯେତେବେଳେ ଆମେ ତିଆରି କରିବା ସେତେବେଳେ ପ୍ରଶ୍ନପତ୍ର ତିଆରି କରିବା ବହୁତ କଷ୍ଟ ହୋଇଥାଏ, କାରଣ ତା'ର ବିକଳ୍ପ ଗୁଡ଼ିକ ହିଁ ସେମିତି ତାକୁ ନିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଭିନ୍ନ ସହ ପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ସାକ୍ଷାତକାର, ରେଟିଂ ସ୍କେଲ, ଚେକ୍ଲିଷ୍ଟ, କୃତି ପରୀକ୍ଷଣ। ତା ଦେଇଛି ସହ ପାଠ୍ୟକ୍ରମରେ, ତାହେଲେ ସହ ପାଠ୍ୟକ୍ରମରେ ଆମେ କ'ଣ ବ୍ୟବହାର କରନ୍ତି? ତାହେଲେ ଦେଖନ୍ତୁ ଯେଉଁଟା ଅପସନ୍ ଅଛି, ବି ଅପସନ୍ ଅଛି, ରେଟିଂ ସ୍କେଲ, ସେଇଟା ହିଁ ସହ ପାଠ୍ୟକ୍ରମରେ କ'ଣ ହୁଏ ନା, ଶିଶୁର କୃତି ବିଷୟ, ଶିଶୁ କେତେ ଡେଭଲପ୍ କରିଛି ଜାଣିବା ପାଇଁ ଆମେ ରେଟିଂ ସ୍କେଲ ବ୍ୟବହାର କରୁ। ରେଟିଂ ସ୍କେଲ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି 5-3 ପଏଣ୍ଟ ବିଶିଷ୍ଟ, ଆଉ ଗୋଟେ ହେଉଛି 5 ପଏଣ୍ଟ ବିଶିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତାହେଲେ ଦେଇଛି ଏଠି କ'ଣ ନା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହିବା? ତାହେଲେ ବସ୍ତୁନିଷ୍ଠ ମାନେ ତା'ର ଉତ୍ତର କେବଳ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଶବ୍ଦ କିମ୍ବା 2ଟି ଶବ୍ଦରେ ଆମେ ତା'ର ଉତ୍ତର ଦେଇପାରିବା, ତେଣୁ ଏଠି ଯେଉଁ ଅପସନ୍ ଅଛି ଦେଖନ୍ତୁ ସି ଅପସନ୍, ଯେ ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ ତାହାକୁ ହିଁ ଆମେ କ'ଣ କହିବା ନା, ବସ୍ତୁନିଷ୍ଠ ପ୍ରଶ୍ନ କହିବା, ଏବଂ ତା ବଦଳରେ ବସ୍ତୁନିଷ୍ଠ ପ୍ରଶ୍ନ ବଦଳରେ ଆମେ ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆକୁ ମଧ୍ୟ କହିପାରିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ରେଣୀରେ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ?
प्रमोशन क्यों परीक्षण आम करता कृति परीक्षण अभिजोग्यता परीक्षण व्यवहारिक परीक्षण बाचिक परीक्षण ताहले प्रमोशन आम कौन करूँ ना कृति परीक्षण ही करता जोटा कि ऑप्शन ए रही पर क्वेश्चन देखा मानकीकृत परीक्षण प्रश्न प्रस्तुति निम्ते क्यों क्रमटी ठीक देखिए कौन मानकीकृत परीक्षण देखिए फास्ट कौन अच्छी ऑप्शन प्रथम विषय चयन शिक्षण उद्देश्य स्थिर करवा प्रश्न नक्शा प्रस्तुति प्रश्नर गठन तापर विषय चयन प्रश्न नक्शा प्रस्तुति शिक्षण उद्देश्य स्थिर करवा एवं प्रश्न प्रस्तुति तापर अच्छी कौन ना प्रश्न नक्शा प्रस्तुत करवा शिक्षण उद्देश्य स्थिर करवा विषय चयन करवा प्रश्न प्रस्तुत करवा लास्ट ऑप्शन कौन अच्छी ना शिक्षण उद्देश्य स्थिर करवा प्रश्न नक्शा प्रस्तुत करवा प्रश्न गठन करवा प्रश्न को विश्लेषण करवा देखो जो ऑप्शन डी अच्छे से ठीक उत्तर कारण प्रथम आम कौन करवा ना शिक्षण उद्देश्य स्थिर करवा शिक्षण उद्देश्य स्थिर कर सारापर क्यों प्रकार आम प्रश्न देवा केते दीर्घ उत्तरमूलक प्रश्न देवा वस्तुनिष्ठ प्रश्न केते देवा क्षुद्र उत्तरमूलक प्रश्न तार गोटे नक्सा तैयारी करवा तापर आम कौन करवा ना प्रश्न को गठन करवा से जहाँ आम नक्सा तैयारी करवा से ही अनुसार प्रश्न तापर से प्रश्न को आम कौन करवा ना विश्लेषण करवा जोटा कि मानकीकृत परीक्षण प्रश्न प्रस्तुति बेले यही विषय को आम कौन करवा ना गुरुत्व देवा उचित तेणु ऑप्शन डी हूँ ठीक उत्तर तापर नेक्स्ट क्वेश्चन देखा प्राथमिक विद्यालय शिक्षार्थी मान समयानुवर्तिता अनुधान निम्ते क्योंटि मुख्यतः व्यवहार कराए कौन ना शिक्षार्थी मान समयानुवर्तिता अनुधान करने देखिए ऑप्शन कौन अच्छी चेकलिस्ट साक्षात्कार रेटिंग स्केल प्रश्नगुच्छ ताल देखो जो ऑप्शन ए अच्छी जे रेटिंग स्केल सॉरी चेकलिस्ट से ठीक उत्तर कारण चेकलिस्ट द्वारा ही आम कौन करवा ना शिक्षार्थी मान समयानुवर्तक अनुधान करपर नेक्स्ट क्वेश्चन देखा गठनात्मक मूल्यायन निम्ते क्योंटर व्यवहार कराए ना तो गठनात्मक मूल्यायन कौन मो पूर्व भिडियो में कही सारी जिते बारे में मैथ्र पेडागोजी एवं ओडियार पेडागोजी क्लास आलोचना करते से मुझे तो देखा गृह कार्य रेटिंग स्केल प्रश्नगुच्छ एकक परीक्षण देखिए कौन गठनात्मक परीक्षण में क्यों व्यवहार कराए ना ताहले ऑप्शन ए जो अच्छी गृह कार्य कारण गृह कार्य गठनात्मक मूल्यायन दि जाए ना तापर नेक्स्ट क्वेश्चन देखा माध्यमिक शिक्षा परिषद द्वारा परिचालित हाई स्कूल सर्टिफिकेट परीक्षा क्यों श्रेणी मूल्यायन मूल्यायन जहाँ भी प्रकारभेद अच्छी जोटा कि आम पूर्व आलोचना करचे ताहले ए जो आमर जो हाई स्कूल सर्टिफिकेट परीक्षा जोटा कि मैट्रिक सर्टिफिकेट से क्यों श्रेणी मूल्यायन व्यवस्थान गठनमूलक नैदानिक सामग्रिक ताहले ऑप्शन डी देख ऑप्शन डी होता है ठीक उत्तर जोटा कि सामग्रिक कारण सामग्रिक मूल्यायन होती जोटा वर्ष शेष होता है सेटा आम सामग्रिक मूल्यायन कहा जाए तार फलाफल को आम सर्टिफिकेट मध्यम ही प्रकाश करतापर नेक्स्ट क्वेश्चन देखा क्यों तीनोटी विषय प्रश्न पचार कौशल सह संपृक्त क्यों तीनोटी विषय प्रश्न पचार कौशल सहित संपृक्त देखिए ऑप्शन कौन अच्छी प्रश्न गठन पचार शैली और शिक्षक व्यक्तित्व प्रश्न पचार शैली प्रश्नर परिणाम शिक्षकंकर व्यक्तित्व प्रश्नर गठन प्रश्नर परिणाम शिक्षकंकर व्यक्तित्व प्रश्नर गठन पचार शैली और प्रश्नर परिणाम ताहले देखंतु जोटा ऑप्शन फर्स्ट ऑप्शन अच्छी सेइटा हबो तर ठीक उत्तर कारण विषय कौन सी विषय प्रश्न पचार कौशल अच्छी प्रथम आम प्रश्न गठन करवा तापर कौन करवा ना पचार शैली प्रश्न पचार शैली था एवं शिक्षक से शैली प्रश्न पचार शैली शिक्षक व्यक्तित्व रही था तेणु ऑप्शन ए हूँ ठीक उत्तर तापर नेक्स्ट क्वेश्चन देखा निम्नलिखित उक्ति मानक मधुरु केउटी मूल्यायन को बुझाऊ हरि गणित 90 नंबर रखी मुझे 100 मीटर दौड़ 1 मिनिट रे समाप्त कर दौड़ द्वितीय स्थान अधिकार कला बासु 1 मिनिट रे 40 शब्द टाइप करे राम हरि अपेक्षा गणित अधिक नंबर रखी ताल केउटी मूल्यायन को बुझाऊ देखो जो ऑप्शन बी अच्छी जे ए 100 मीटर दौड़ 1 मिनिट समाप्त कर श्रेणी में द्वितीय स्थान दौड़ द्वितीय स्थान अधिकार कला तेणु जेहेतु ये स्थान अधिकार कथा कहुई तेणु ऑप्शन बी हम तार ठीक उत्तर जोटा कि मूल्यायन को सूचाऊँ तापर क्वेश्चन देखा वस्तुनिष्ठ प्रश्न कौन जो प्रश्न एक निर्दिष्ट शिक्षण उद्देश्य माप करे जो एक निर्दिष्ट विषय वस्तु आधारित प्रश्न एक निर्दिष्ट उत्तरमूलक प्रश्न एकाधिक शिक्षण उद्देश्य परिमापक प्रश्न ताहले वस्तुनिष्ठ प्रश्न जेहेतु ताहले तार निर्दिष्ट उत्तर थी तेणु ऑप्शन सी हो तार ठीक उत्तर तापर नेक्स्ट क्वेश्चन देखा निम्नोक्त मध्यरु केउटी वस्तुनिष्ठ प्रश्न सहित संपर्कित जो प्रश्नर एक निर्दिष्ट विषय वस्तु माप करे जो प्रश्न मात्र गोटे निर्दिष्ट उत्तर थाए जो प्रश्न एकाधिक शिक्षण उद्देश्य माप करे जो प्रश्न एक निर्दिष्ट शिक्षण उद्देश्य माप करे देखिए देखो जो फास्ट जो ऑप्शन अच्छी बी ऑप्शन अच्छी जो प्रश्नर मात्र गोटे निर्दिष्ट उत्तर थाए
ताकू ही आम कह सीटा हूँ वस्तुनिष्ठ प्रश्न सहित संपर्कित। तापर क्वेश्चन देखा सर्टिफिकेट प्रदान क्यों परीक्षण व्यवहार कराए अभिजोग्यता परीक्षण कृति परीक्षण व्यवहारिक परीक्षण वाचिक परीक्षण तेणु सर्टिफिकेट जो आम व्यवहार दिखती से आम कौन करते से परीक्षण टाक आम कृति परीक्षण ही कह जोटा कि ऑप्शन बी रे अच्छी। नेक्स्ट क्वेश्चन देखा निम्नक्त मध्य क्योंटी मानकीकृत परीक्षण प्रजोज्य नुहे देखिए कौन ना मानकीकृत परीक्षण विषय वस्तु निर्वाचन हुए परीक्षण निर्दिष्ट श्रेणीपाई होता है परीक्षा प्रणाली स्थिर हुए फलाफल व्यवहार प्रणाली स्थिर हुए। ताहले देखिबा जे मानकीकृत परीक्षण प्रजोज्य नुहे देखो जो ऑप्शन अच्छी बी ऑप्शन अच्छी जे परीक्षण निर्दिष्ट श्रेणीपाई होता है सीटा हाँ तर ठीक उत्तर। तापर क्वेश्चन देखा पर्यवेक्षण द्वारा मूल्यायन करा क्यों साधन रे उपस्थित व्यवहार एक तुलनात्मक मान निर्धारण करा जाय पारे नाही कौन दे पर्यवेक्षण द्वारा मूल्यायन करा ताले मूल्यायन आम करने कौन ना पर्यवेक्षण द्वारा ताले क्यों साधन उपस्थित को आम कौन करवा ना तुलनात्मक मान रूपे आम निर्धारण करवा ना निर्धारण मापक जांच तालिका पर्यवेक्षण फर्द एवं देखिए घटनावली विवरण देखो जो ऑप्शन अच्छी जांच तालिका जो बी ऑप्शन अच्छी से ठीक उत्तर कारण जांच तालिका को आम पर्यवेक्षण द्वारा मूल्यायन समय एक साधन व्यवहार करपर। नेक्स्ट क्वेश्चन देखा गठनात्मक मूल्यायन निम्नोक्त केउटी व्यवहार कराए एकक परीक्षण रेटिंग स्केल प्रश्नगुच्छ उपरोक्त समस्त तेणु कौन ना गठनात्मक मूल्यायन गठनात्मक मूल्यायन के हुए ना कौन से एक शिक्षण कार्य सरलापर कौन से एक प्रसंग सरलापर शिक्षक जो मूल्यायन करता है आम गठनात्मक मूल्यायन करवा एकक परीक्षण व्यवहार करेटिंग स्केल व्यवहार कर प्रश्नगुच्छ व्यवहार कर तेणु यार जो ऑप्शन डी अच्छी उपरोक्त समस्त सहीटा हाँ तर ठीक उत्तर। तापर नेक्स्ट क्वेश्चन देखा निम्नोक्त प्रश्नगुड़िकू क्यों प्रश्नर उत्तर सुनिर्दिष्ट एवं अनन्य वस्तुनिष्ठ प्रश्न रचनात्मक प्रश्न संक्षिप्त उत्तरमूलक प्रश्न अनुसंधानमूलक प्रश्न देखिए कौन ना तार उत्तर देखिए सुनिर्दिष्ट हम सुनिर्दिष्ट मैंने मानने उत्तर एक निर्दिष्ट उत्तर हे तेणु निर्दिष्ट उत्तर क्यों थे हुए ना ऑप्शन ए जोटा अच्छी वस्तुनिष्ठ प्रश्न ही होता है। नेक्स्ट क्वेश्चन देखा नूतन पाठ शिखा को शिक्षार्थी केते सामर्थ्य अच्छी क्यों परीक्षण द्वारा परीक्षा कराए शिक्षार्थी नुआ पाठ किसी शिखापी चाहूँगी तार सामर्थ्य केते अच्छी जानापी क्यों परीक्षा परीक्षण करवा अभिजोग्यता परीक्षण कृति परीक्षण व्यवहारिक परीक्षण वाचिक परीक्षण ताल आम कौन करवा से शिक्षार्थी अभिजोग्यता परीक्षण ही करवा कारण तार सामर्थ्य जानापी आम अभिजोग्यता परीक्षण ही कराए। तापर नेक्स्ट क्वेश्चन देखा शिक्षार्थी मानक फलाफल से ग्रेड बा डिविजन देवाई क्यों मूल्यायन कराए से ग्रेड देवा मूल्यायन पर ग्रेड दिजो तेटा हूँ देखा क्यों मूल्यायन पर गठनमूलक व्यवस्थान समाप्ति सूचक निदानिक जो ऑप्शन सी अच्छी समाप्ति सूचक हम कहीं जो समाप्ति सूचक से सामग्रिक मूल्यायन जोटा कि वर्ष शेष होता है से मूल्यायन पर आम शिक्षार्थी कौन कर ग्रेड दे था। नेक्स्ट क्वेश्चन देखा मानकीकृत परीक्षण त्रुटि शून्य होगापी निम्नोक्त केउटी कराए मानकीकृत परीक्षणटा पूरा सठिक होगापी 100% सठिक होगापी आम कौन करवा परीक्षण योजना करवा गठन प्रक्रिया स्थिर करवा संशोधन व्यवस्था करवा उपरोक्त समस्त लिखा ऑप्शन देखो जो अच्छी लास्ट ऑप्शन जे उपरोक्त समस्त हम कारण ये आम परीक्षण योजना आम कले मानकृत परीक्षण त्रुटि शून्य हम गठन प्रक्रिया जब स्थिर हम और संशोधन ठीक जब व्यवस्था हम तो मानकृत परीक्षण त्रुटि शून्य हम तेणु ऑप्शन डी जोटा अच्छी से राइट आंसर। तापर नेक्स्ट क्वेश्चन देखा शिक्षार्थी भाव विनिमय दक्षता जानापी क्यों मुख्यतः व्यवहार कराए जांच तालिका निर्धारण मापक प्रश्नगुच्छ एवं साक्षात्कार देखा जो ऑप्शन देखो जो अच्छी डी ऑप्शन से ठीक उत्तर कारण देखिए शिक्षार्थी भाव विनिमय दक्षता जानापी जदि ता सहित आम साक्षात्कार करवा मन भावना को आम जापर जहाँफल कि भाव विनिमय हम तेणु ऑप्शन डी हम तर ठीक उत्तर। तापर क्वेश्चन देखा शिक्षार्थी मानकर शिक्षण को सुसंगठित करवा क्यों मूल्यायन द्वारा संभव होता है तो कौन ना शिक्षार्थी मानक शिक्षण को संगठित करवा सुसंगठित समाप्ति सूचक नैदानिक गठनमूलक सामग्रिक जो अच्छी गठनमूलक परीक्षण गठनमूलक मूल्यायन द्वारा ही आम कौन करवा शिक्षार्थी मानक शिक्षण को संगठित कर। नेक्स्ट क्वेश्चन देखा क्यों प्रश्नर उत्तर शिक्षार्थी निज इच्छा और शैली लिखिपारे ना
କେଉଁ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତ ଉତ୍ତରମୂଳକ, ରଚନାତ୍ମକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ବସ୍ତୁନିଷ୍ଠ ପ୍ରଶ୍ନ, ସି ଉତ୍ତର, ସି ନମ୍ବର ଉତ୍ତର। କାରଣ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର କେବଳ ନିର୍ଦ୍ଦିଷ୍ଟ ହୋଇଥାଏ, କେବଳ ଏକ ନିର୍ଦ୍ଦିଷ୍ଟ ଶବ୍ଦ ହୋଇଥାଏ ବା ଗୋଟିଏ ବା ଦୁଇଟି ଶବ୍ଦ ହୋଇଥାଏ। ତେଣୁ ବସ୍ତୁନିଷ୍ଠ ପ୍ରଶ୍ନରେ ସେଠି କ'ଣ ହୁଏ ନା, ଶିକ୍ଷାର୍ଥୀଙ୍କର ପ୍ରଶ୍ନର ଉତ୍ତର ଦେବାର ସ୍ୱାଧୀନତା ରହିନଥାଏ, କେବଳ ସେ ନିର୍ଦ୍ଦିଷ୍ଟ ଉତ୍ତର ହିଁ ଦେଇଥାନ୍ତି। ତା'ପର କ୍ୱେଶ୍ଚିନ୍ ଦେଖିବା, ବୃତ୍ତି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ସରି, ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାକୁ ହିଁ ଆମେ ବୁଦ୍ଧି କହିବା। ତେଣୁ ଦେଖିବା ଅପସନ୍ କ'ଣ ଅଛି, ବିନେଟ୍, ବୋରିଂ, ଟର୍ମାନ୍, ୱେସ୍ଲର। ତାହେଲେ ଏ ବିଷୟରେ କିଏ, ଏଇ କଥା କିଏ କହିଥିଲେ ନା, ଯେଉଁ ଅପସନ୍ ବି ଅଛି ବୋରିଂ, ସିଏ ହିଁ କହିଥିଲେ ଯେ ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହେଉଛି ବୁଦ୍ଧି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାନକୀକୃତ ପରୀକ୍ଷଣରେ କେଉଁ ପ୍ରଶ୍ନ ବ୍ୟବହାର କରାଯାଏ? ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ? ତାହେଲେ ମାନକୀକୃତ ପ୍ରଶ୍ନରେ ସେଠି ମୁଖ୍ୟତଃ କ'ଣ ହୁଏ ନା, ବସ୍ତୁନିଷ୍ଠ ପ୍ରଶ୍ନକୁ ହିଁ ଆମେ ବ୍ୟବହାର କରିଥାଉ, ଯେଉଁଟାକି ଅପସନ୍ ଏ ରେ ଅଛି। ତା'ପରେ କ୍ୱେଶ୍ଚିନ୍ ଦେଖିବା, ସଙ୍ଗ ପରୀକ୍ଷଣ ପଦ୍ଧତିରେ ଯେଉଁ ପରିବର୍ତ୍ତୀର ପରିବର୍ତ୍ତନକୁ ସଙ୍ଗ ପରୀକ୍ଷକ ଅଧ୍ୟୟନ କରନ୍ତି ତାକୁ କେଉଁ ପରିବର୍ତ୍ତୀ କୁହାଯାଏ? ନିରପେକ୍ଷ, ସାପେକ୍ଷ, ନିୟନ୍ତ୍ରିତ, ଉପରୋକ୍ତ କେଉଁ ନୁହେଁ? ତାର ଏଠି ଯେଉଁ ଅପସନ୍ ବି ଅଛି ଯେ ସାପେକ୍ଷ, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନକ୍ତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ବିଶେଷତ୍ୱ ନୁହେଁ? ଦେଇଛି କ'ଣ ନା, ଗଠନମୂଳକ ମୂଲ୍ୟାୟନ ବିଶେଷତ୍ୱ ନୁହେଁ, ମୂଲ୍ୟାୟନରେ ସ୍ୱଚ୍ଛତା, ମୂଲ୍ୟାୟନ ସ୍ୱଚ୍ଛତା ଏଇଟା ଡବଲ ହୋଇଯାଇଛି, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ସହାୟତା, ବହୁବିଧ କୌଶଳର ପ୍ରୟୋଗ। ତାହେଲେ ଦେଇଛି କ'ଣ ନା, ଦେଖନ୍ତୁ ଯେଉଁଟା ଅପସନ୍ ସି ଅଛି ସେଇଟା ହେବ ତା ଠିକ୍ ଉତ୍ତର। କାରଣ ଗଠନମୂଳକ ମୂଲ୍ୟାୟନରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ସହାୟତା ପ୍ରଦାନ କରାଯାଏ ନାହିଁ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନକ୍ତ ମଧ୍ୟରୁ କେଉଁଠି ରଚନାତ୍ମକ ପ୍ରଶ୍ନ ମୂଲ୍ୟାୟନ ସମ୍ପର୍କିତ ନୁହେଁ? ଦେଇଛି ରଚନାତ୍ମକ ପ୍ରଶ୍ନର ମୂଲ୍ୟାୟନ ସମ୍ପର୍କରେ କେଉଁଠି ନୁହେଁ? ପ୍ରଶ୍ନର ଏକ ଆଦର୍ଶ ଉତ୍ତର ପ୍ରସ୍ତୁତି, ତିନ୍ ବା ତତ୍ୱଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଏକାଥରେ ମୂଲ୍ୟାୟନ, ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି, ସେଇଟା କ'ଣ ନା, ରଚନାତ୍ମକ ପ୍ରଶ୍ନ ଯେତେବେଳେ ଆମେ ମୂଲ୍ୟାୟନ କରିବା ତା ସହିତ ଏଇଟା ସମ୍ପର୍କିତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରିବାରେ ଶିକ୍ଷାର୍ଥୀ କେତେ ଦୂର ସମର୍ଥ ତାହା କେଉଁ ପରୀକ୍ଷଣ ଦ୍ୱାରା ମପାଯାଏ? ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରିବାରେ ଶିକ୍ଷାର୍ଥୀ କେତେ, ଯାହା ସେ ଶିକ୍ଷାର୍ଥୀ ଯାହା ବି ଗ୍ରହଣ କରିଛି ସେ ତାକୁ ପ୍ରୟୋଗ କରିବାରେ କେତେ ଦୂର ସମର୍ଥ ତାହା ଆମେ କେଉଁ ପରୀକ୍ଷଣ ଦ୍ୱାରା ଜାଣିବା? ବାର୍ଷିକ ପରୀକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷଣ, କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ? ତାହେଲେ ଅପସନ୍ ଯେଉଁଟା ସି ଅଛି ଯେ କୃତି ପରୀକ୍ଷଣ, ଆମେ କୃତି ପରୀକ୍ଷଣ ଦ୍ୱାରା ହିଁ ଜାଣିବା ଯେ ଶିକ୍ଷାର୍ଥୀ ଯାହା ଉପଲବ୍ଧ କରିଛି ତାକୁ ସେ କେତେ ପ୍ରୟୋଗ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିପୁଣତା ଶିକ୍ଷଣରେ ନିପୁଣତା ହାସଲ ପାଇଁ ନିମ୍ନକ୍ତ କେଉଁ କ୍ରମଟି ଠିକ୍? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅପସନ୍ ଅଛି ସେଇଟା ହେଉଛି ଠିକ୍, କାରଣ ଏଇଟା ଯେହେତୁ ଅପସନ୍ ଗୁଡ଼ାକ ବହୁତ ଅଛି ତେଣୁ କେବଳ ମୁଁ ରାଇଟ୍ ଆନ୍ସର୍ କହିଦେଲି, ତ ସେ ବି ଅପସନ୍ କଥା ଆମେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ କରିବା ନା, କୌଣସି ଗୋଟେ ଏକକ ସ୍ଥିର କରିବା, ତାପରେ ତାକୁ ଶିକ୍ଷାଦାନ କରିବା, ତାପରେ ତାକୁ ମୂଲ୍ୟାୟନ କରିବା, ଯଦି ମୂଲ୍ୟାୟନ ଫଳରେ କିଛି ତ୍ରୁଟି ରହୁଛି ତାପରେ ମଧ୍ୟ ତାକୁ ଆମେ ସଂଶୋଧନୀ ଶିକ୍ଷା ମଧ୍ୟ ଦେବା, ତେଣୁ ଯେଉଁଟା ଅପସନ୍ ବି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା, ତାହେଲେ ଦେଖିବା ଅପସନ୍ କ'ଣ ଅଛି, ଗଠନମୂଳକ, ନୈଦାନିକ, ସମାପ୍ତି ସୂଚକ, ବ୍ୟବସ୍ଥାନ? ତେଣୁ ଏଠି ଅପସନ୍ ଯେଉଁଟା ବି ଅଛି ନୈଦାନିକ ହେବ, କାରଣ ଯେତେବେଳେ ଶିକ୍ଷକ କ'ଣ କରିଥାନ୍ତି ନା, ଶ୍ରେଣୀଗୃହରେ ଗଠନମୂଳକ ମୂଲ୍ୟାୟନ କରିଥାନ୍ତି, ଗଠନମୂଳକ ମୂଲ୍ୟାୟନ ପରେ ଯଦି ବି କୌଣସି କ'ଣ ହୁଏ ନା, ରହିଯାଏ କିଛି ତ୍ରୁଟି ରହିଯାଏ, କିଛି ପିଲାମାନେ ତଥାପି କିଛି ମନ୍ଥରଗାମୀ ପିଲା ରହିପାରନ୍ତି, ବା ଶିକ୍ଷକଙ୍କର ଯଦି କିଛି ପଦ୍ଧତି, ଯାହା ଯେଉଁ ପଦ୍ଧତିରେ ସେ ଶିକ୍ଷାଦାନ କରୁଥିଲେ ତାଙ୍କର ସେଇଟା ସଫଳ ନ ହୁଏ, ତାପରେ ସେ କ'ଣ କରନ୍ତି ନା, ନୈଦାନିକ ମୂଲ୍ୟାୟନ କରନ୍ତି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାନକୀକୃତ ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? କିଏ ପ୍ରସ୍ତୁତ କରନ୍ତି, ଶିକ୍ଷକ, ପ୍ରଶାସକ, ବିଶେଷଜ୍ଞ, ଉପରୋକ୍ତ ମଧ୍ୟରୁ କେଉଁଠୁ ନୁହେଁ? ତାହେଲେ ମାନକୀକୃତ ପରୀକ୍ଷଣ ବିଶେଷଜ୍ଞ ହିଁ ପ୍ରସ୍ତୁତ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସାଧନ ବ୍ୟବହାର କରାଯାଇ ମୁଖ୍ୟତଃ ବିଷୟଗତ ଦକ୍ଷତା ନିର୍ଣ୍ଣୟ କରାଯାଇଥାଏ? ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ, ପ୍ରଶ୍ନଗୁଚ୍ଛ ଏବଂ ସାକ୍ଷାତକାର? ଦେଇଛି କ'ଣ ନା, କେଉଁ ସାଧନକୁ ବ୍ୟବହାର କରିକି ଆମେ କ'ଣ କରିବା ନା, ବିଷୟଗତ ଦକ୍ଷତାକୁ ଆମେ ନିର୍ଣ୍ଣୟ କରିବା। ବିଷୟଗତ ଦକ୍ଷତା ଆମେ ଦେଇଛି ମାନେ, ତ ଆମେ ନିଶ୍ଚିତ ଭାବେ ପ୍ରଶ୍ନଗୁଚ୍ଛକୁ ହିଁ ନେବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକମାନଙ୍କ ଶିକ୍ଷାଦାନ କୌଶଳ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରେ?
ଦେଇଛି କ'ଣ ନା କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକମାନଙ୍କର ଶିକ୍ଷାଦାନ କୌଶଳ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରେ। ଗଠନମୂଳକ, ସମାପ୍ତି ସୂଚକ, ବ୍ୟବସ୍ଥାନ ଏବଂ ନୈଦାନିକ। ତାହେଲେ ଦେଖନ୍ତୁ ଅପସନ୍ ଯେଉଁ ଏ ଅପସନ୍ ଅଛି ଯେ ଗଠନମୂଳକ, କାରଣ ଗଠନମୂଳକ ମୂଲ୍ୟାୟନ ଦ୍ୱାରା ହିଁ କ'ଣ କରନ୍ତି ନା ଶିକ୍ଷକମାନେ କ'ଣ କରନ୍ତି ନା ସେମାନଙ୍କର ଶିକ୍ଷାଦାନର ଯାହା ବି ସେ କୌଶଳ ପ୍ରୟୋଗ କରିଥାନ୍ତି ସେ କୌଶଳକୁ ସେମାନେ ପରିବର୍ତ୍ତନ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କରିପାରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ସମାପନ, ଦ୍ୱି ବିକଳ୍ପ, ମୁକ୍ତ ଉତ୍ତରମୂଳକ, ମେଳକ। ତାହେଲେ ଦେଖନ୍ତୁ ଯେଉଁ ଅପସନ୍ ଦେଇଛି ସି ଅପସନ୍, ଯେ ମୁକ୍ତ ଉତ୍ତରମୂଳକ, କାରଣ ସମାପନ, ଦ୍ୱି ବିକଳ୍ପ, ମେଳକ ପ୍ରଶ୍ନ ଇଏ ସବୁ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନର ଗୋଟିଏ ଗୋଟିଏ ଅଂଶ, କିନ୍ତୁ ମୁକ୍ତ ଉତ୍ତରମୂଳକ ଇଏ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଅନ୍ୟ ନାମ। ତେଣୁ ଏଠି ଅପସନ୍ ଯେଉଁ ଅଛି ସି ଅପସନ୍ ଅଛି ମୁକ୍ତ ଉତ୍ତରମୂଳକ, ସେଇଟା ତା'ର ଠିକ୍ ଉତ୍ତର। ତା'ପର କ୍ୱେଶ୍ଚିନ୍ ଦେଖିବା, କେଉଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ କୃତି ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ। କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ବାଚିକ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ। ତାହେଲେ ଦେଖିବା ଯେଉଁଟା ଦେଖନ୍ତୁ ଅପସନ୍ ଅଛି ଯେ ଅଭିଯୋଗ୍ୟତା ପରୀକ୍ଷଣ, ଯେଉଁଟା ଡି ଅପସନ୍ ଅଛି ସେଇଟା ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରୁଥିବା ପରିବର୍ତ୍ତନୀୟ ଉପାଦାନ। ତାହେଲେ ଶିକ୍ଷଣର ନିପୁଣତାକୁ ପ୍ରଭାବିତ କରୁଥିବା ପରିବର୍ତ୍ତନ ଉପାଦାନ ମାନେ ସେ ଉପାଦାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ଶିକ୍ଷଣ ପାଇଁ ମିଳୁଥିବା ସମୟ, ଗୁଣାତ୍ମକ ଶିକ୍ଷାଦାନ, ସଂଶୋଧନକ୍ଷମ ମୂଲ୍ୟାୟନ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀ ଦେଉଥିବା ସମୟ। ତାହେଲେ ଯେଉଁଟା ଅପସନ୍ ଦେଖନ୍ତୁ ଯେ ଫାର୍ଷ୍ଟ ଅପସନ୍ ଅଛି ଶିକ୍ଷଣ ପାଇଁ ମିଳୁଥିବା ସମୟ, ସେଇଟା ହେବ ତା'ର ଠିକ୍ ଉତ୍ତର। ତ ଇଏ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯାହା ବି ଆମେ ଯେଉଁ କହୁଥିଲି ଯେ ରେଟିଂ ସ୍କେଲ, ବିଭିନ୍ନ ପ୍ରକାର ମୂଲ୍ୟାୟନ ଏବଂ ଯାହା ବି ଶିକ୍ଷଣ ସାମଗ୍ରୀ, ଯାହା ବି ଏଇ ଯେଉଁ ଯାହା ଟପିକ୍ ପ୍ରଥମରୁ ମୁଁ କହିଥିଲି ସେଇ ଟପିକ୍କୁ ନେଇକି ଆମେ 40 ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚିନ୍ ସବୁ ଭଲ ଲାଗିଥିବ ଏବଂ ଆପଣମାନେ ମଧ୍ୟ ଠିକ୍ସେ ଯାହା ମୁଁ ବୁଝେଇଲି ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ଥାଏ ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ। ଯଦି କିଛି ମୋର କିଛି ଭୁଲ ଥାଏ ତାହେଲେ ମଧ୍ୟ ଆପଣମାନେ ତାକୁ ମଧ୍ୟ ରେକ୍ଟିଫାଏ କରିବା ପାଇଁ ମଧ୍ୟ ମୋତେ କମେଣ୍ଟରେ ଜଣାଇପାରିବେ।